ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମ୍କେସିଜି ମେଡିକାଲ ଆଗରେ ଅସନ୍ତୋଷର ଦାବି, ଆନ୍ଦୋଳନ ବିରାଟ ରାଲିରେ ଉଠୁଛି ପଡ଼ୁଛି ବ୍ରହ୍ମପୁର। ଶତାଧିକ ସାଧାରଣ ଲୋକଙ୍କ ସହ ଏକାଧିକ ସଂଗଠନ, ବ୍ରହ୍ମପୁର ସାମ୍ବାଦିକ ପରେ ପରେ ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର ବିଜେପି ପକ୍ଷରୁ ଆନ୍ଦୋଳନ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏମ୍କେସିଜି ପଙ୍ଗୁ ଅବସ୍ଥାରୁ କେମିତି ବଞ୍ଚିବ। ଦିନକୁ ଦିନ ପଙ୍ଗୁ କରିଦିଆଯାଉଛି ଦକ୍ଷିଣ ଓଡ଼ିଶାର ସର୍ବବୃହତ ମେଡିକାଲ ଏମ୍କେସିଜିକୁ। ଏମିତିକି ସରକାର ଜାଣିଶୁଣି ପଙ୍ଗୁ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କାରଣ ମେଡିକାଲରେ ଡାକ୍ତର ପଦବୀ ଢେର କୋଣରେ ଖାଲି ପଡ଼ିଥିବା ବେଳେ ଥିବା ଡାକ୍ତରଙ୍କୁ ସରକାର ବାରମ୍ବାର ବଦଳି କରୁଛନ୍ତି। ଏମିତିକି ପୂର୍ବରୁ ଏମ୍କେସିଜି ମେଡିକାଲ କଲେଜ ଜୁନିୟର ଡାକ୍ତର ଆସୋସିଏସନ ତରଫରୁ ବିକ୍ଷୋଭ କରାଯାଇଛି। ଆଉ ଶେଷରେ ଆଜି ବିଜେପି ପକ୍ଷରୁ ବଡ଼ ଧରଣର ରାଲି, ଏମ୍କେସିଜି ଆଗରୁ ସକାଳୁ ସନ୍ଧ୍ୟା ଯାଏଁ ହଜାର ହଜାର ବିଜେପି କର୍ମୀଙ୍କ ଧାରଣା ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା ପୀତାମ୍ବର ନାହକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପୀତାମ୍ବର, ଯଦି କୁହାଯାଏ ଏମ୍କେସିଜି ହେଉଛି ସବୁଠୁ ବଡ଼ ମେଡିକାଲ, ଯେଉଁଠିକି କି ପ୍ରତିଦିନ ହଜାର ହଜାର ରୋଗୀ ଏହା ଉପରେ ନିର୍ଭର କରନ୍ତି, ଯଦି ପୁରା ଦକ୍ଷିଣ ଓଡ଼ିଶା ଦେଖାଯାଏ, କିନ୍ତୁ ଏଠି ବର୍ତ୍ତମାନ ମେଡିକାଲରେ ଡାକ୍ତର ସଠିକ୍ ପରିମାଣରେ ନାହାନ୍ତି, ଆଉ ଯେଉଁ ବି ଅଭିଜ୍ଞ ଡାକ୍ତର ଅଛନ୍ତି ତାଙ୍କୁ ବାରମ୍ବାର ବଦଳି କରାଯାଉଛି। ପୂର୍ବରୁ ମଧ୍ୟ ଏହି ଅନେକ ଅଭିଯୋଗ ଆସିଛି, ଆଜିର ଚିତ୍ର କ'ଣ? ଦେଖନ୍ତୁ ନିବେଦିତା, ଯେତେବେଳେ ଗତ ଦୁଇ ମାସ ଭିତରେ ଏମ୍କେସିଜି ମେଡିକାଲ କଲେଜରେ ଯେଉଁଭଳି ଭାବରେ ବାରମ୍ବାର ଏମିତି ଡାକ୍ତରୀ ବଦଳି କରିବା ଏବଂ ସାରା 10ଟି ଜିଲ୍ଲାକୁ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଏଇଭଳି ଭାବରେ କାହିଁକି ସରକାର ହତାଦର କରୁଛନ୍ତି, ୟାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଛି, ପ୍ରଶ୍ନରେ ନିଶ୍ଚିତ ଭାବେ ପ୍ରତ୍ୟେକଟି ସ୍ତରରେ ଯଦି ଦେଖିବା ବିଭିନ୍ନ ସଂଗଠନ ହୁଅନ୍ତୁ ବା ବିଜେପି ହେଉ, ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରୁଛନ୍ତି, ସେମାନଙ୍କର ନାର୍ଯ୍ୟ ଦାବି ଯେ ଯେଉଁଭଳି ଭାବରେ ଉପସ୍ଥାପନ କରୁଛନ୍ତି ଯେ କେମିତି ଏହିସବୁ ସମସ୍ୟାର ସମାଧାନ ହେବ, ଆମ ସହିତ ଆଲୋଚନା କରିବା ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏମ୍କେସିଜି କହିଲେ ପୁରା ସାରା ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ଆନ୍ଧ୍ର ସୀମାନ୍ତକୁ ବୁଝାଏ, କିନ୍ତୁ ଆମେ ଦାବି ଉପସ୍ଥାପନ କରିବା ସତ ସରକାର କେମିତି ଚେତିବା ଦରକାର ଅଛି ଯେ ଯେଉଁଭଳି ଭାବରେ ଅନ୍ତତଃ ଡାକ୍ତର ବଦଳି ତାଲିକା ପରେ ତାଲିକାକୁ ବନ୍ଦ। ଦେଖନ୍ତୁ, 60% ଡାକ୍ତର ପଦବୀ ଖାଲି ପଡ଼ିଛି, ତାପରେ ମଧ୍ୟ ରାଜ୍ୟ ସରକାର କେଉଁ କାରଣରୁ ଏଇ ଡାକ୍ତର ପଦବୀ ଡାକ୍ତରମାନଙ୍କୁ ବାରମ୍ବାର ବଦଳି କରୁଛନ୍ତି ବୁଝି ହେଉନାହିଁ। ସ୍ପଷ୍ଟ ବାରି ହେଉଛି ମାସ ଭିତରେ ତିନୋଟି ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଦକ୍ଷିଣ ଓଡ଼ିଶା ପ୍ରତି। ନଚେତ୍ ତିନିଥର ଦେଢ଼ ମାସ ଭିତରେ ତିନିଥର ତାଲିକା ପରିବର୍ତ୍ତନ ହେବ କି? ତେଣୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଆମେ ଅନୁମାନ କରୁଛୁ ଯେ ରାଜ୍ୟ ସରକାର ଏ ଆନ୍ଦୋଳନ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଏହା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକ ମଧ୍ୟ ଏ ଆନ୍ଦୋଳନ କରିସାରିଛନ୍ତି। ସାମ୍ବାଦିକମାନେ କରିଛନ୍ତି, ସମାଜସେବାରେ କାମ କରୁଥିବା ଲୋକମାନେ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର କର୍ଣ୍ଣଗୋଚର ଏପର୍ଯ୍ୟନ୍ତ ହେଇନାହିଁ। ଆମେ ରାଜ୍ୟ ସରକାର ଏହାର ସ୍ଥାୟୀ ସମାଧାନର ବାଟ ବାହାର କରିବେ ଏ ପ୍ରକାର ଆଶା ରଖିଛୁ। ଜିଲ୍ଲା ସ୍ତରରେ ମଧ୍ୟ ଯେଉଁଭଳି ଭାବରେ ସାମ୍ବାଦିକମାନେ ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ, ଶେଷରେ ରାଜନୈତିକ ଦଳ ମଧ୍ୟ ଓହ୍ଲାଇବାକୁ ପଡ଼ିଲା, କିନ୍ତୁ ସରକାର ଚେତୁନାହାନ୍ତି। ଦେଢ଼ ମାସରେ ତିନିଟି ବଦଳି ତାଲିକା କେମିତି? ଇଏ ସରକାର କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି? ଏତେ ବଡ଼ ବୈମାତୃକ ମନୋଭାବ ଗଞ୍ଜାମ ବାସିପତି, ଫୁଲବାଣୀ, ଗଞ୍ଜାମ, ଗଜପତି, ମାଲକାନଗିରି ଧରିକିରି ସମସ୍ତେ ନିର୍ଭର କରନ୍ତି 1961 ମସିହାରେ ବହୁ ପ୍ରତିଷ୍ଠିତ ଏମ୍କେସିଜି ମେଡିକାଲ। ଇଏ ଆମର ଜୀବନରେଖା, ଏଇଠି ନାହାନ୍ତି ଡାକ୍ତର, 115 ଜଣ ଡାକ୍ତର ନାହାନ୍ତି, ବିଭାଗ ବନ୍ଦ ହୋଇସାରିଲାଣି, ୧୧ ନାହିଁ, ଟ୍ରୋମା ସେଣ୍ଟର ଖତ ଖାଉଛି, ଯନ୍ତ୍ରପାତି ଖତ ଖାଉଛି, ମାଳ ମାଳ ବିଲ୍ଡିଂ, ଇଏ ସୁପର ସ୍ପେଶାଲିଟି ହସ୍ପିଟାଲ ବିଲ୍ଡିଂରେ ଲୋକଙ୍କର ମେନ୍ ହେଉଛି ଏମ୍କେସିଜିର ଡାକ୍ତର, ଡାକ୍ତରମାନେ ଛୁଟି ରହୁଛନ୍ତି, କାହାକୁ ଭୃକ୍ଷେପ କରୁନାହାନ୍ତି। ଇଏ ଏଭଳିଆ ଦଶା ସରକାର କାହିଁକି ଆମକୁ ଅନାଦର କରୁଛନ୍ତି? ୟାର ପ୍ରତିବାଦ କରୁଛନ୍ତି ଏବେ ସାଧାରଣ ଜନତା, ସାମ୍ବାଦିକ, ଓକିଲ, ବିଭିନ୍ନ ସଂଗଠନ। ଆଜି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଆକୁ ବାଧ୍ୟ କରାଇଦେବ ଇଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ମୁସୁର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଆଜ୍ଞା ଆସିଛନ୍ତି ଆଜି ଗଞ୍ଜାମ ଜିଲ୍ଲା ସହରରେ ବସିଛନ୍ତି, ଯେତେବେଳେ ଆପଣଙ୍କ ଜିଲ୍ଲା ସଂଗଠନରେ ମଧ୍ୟ ଏମ୍କେସିଜିକି ଯିଏ ଆସୁଥିବ ତ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ ଜିଲ୍ଲା, ଯେହେତୁ ଗଞ୍ଜାମ ଘୁମୁଷର ହେଉଛି ସାଂଗଠନିକ ଜିଲ୍ଲା, ଏଇଟା ଦକ୍ଷିଣ ଓଡ଼ିଶାର ଯେଉଁ ପ୍ରାଣକେନ୍ଦ୍ର, ଏଇ ମେଡିକାଲ ହେଉଛି ପ୍ରାଣକେନ୍ଦ୍ର ଦକ୍ଷିଣ ଓଡ଼ିଶାର ପାଖାପାଖି।
30-35 लक्ष लोक ये निर्भर करु सरकार वैमातृक भाव एवं तंकर जो उदासीनता जो आज साधारण लोक ये हंतसंत होती ये मेडिकल पखापाखि 100 डॉक्टर पदवी खाली रही डॉक्टर को बदली कर विभिन्न विभाग आज ये पूरा स्थाणु अवस्था रही तेणु भारतीय जनता पार्टी साधारण लोकंर हक लड़ाई करने जे जो विकास कथा कहता बीजेडी सरकार आपण मैंने कहतु 22-23 वर्ष जमीक आम आलोचना करवा वरिष्ठ नेता सहित उपस्थित अच्छा आज्ञा तेबे एमकेसीजी दक्षिण ओडिशा जदि कहुए सबुठ बड़ मेडिकल हेले कहीं पंगु कर राज्य सरकार को कहीं मेडिकल प्रति वैमातृक मनोभाव जो पूर्व सांबादिक वकिलों पक्षर विभिन्न संगठन पक्षर एने दावी करमती डाक्तर पदवी पूरण अभिज्ञ डाक्तर को नियोजित कराक आज भारतीय जनता पार्टी पक्षर प्रतिवाद कर घटना को नहीं बहुत बहुत धन्यवाद पीतांबर नाहक ब्रह्मपुर प्रतिनिधि सासो काम को सूचना दे।